ଭାଉଜ, ଭାଉଜ। ଆରେ ରାନୁ, ତମେ ଆସିଛ? ଆସ ଆସ, ଘର ଭିତରକୁ ଆସ। ହଉ, ଠିକ ଅଛି। ନିଅ ରାନୁ, ଏ ଥଣ୍ଡାଟା ଟିକେ ପିଇ ଦିଅ। ଦିଅ ଭାଉଜ। ଆଉ ରାନୁ, ତମ ଶାଶୁ ଘରେ ସମସ୍ତେ ଭଲ ଅଛନ୍ତି? ହଁ ଭାଉଜ, ଶାଶୁ ଘରେ ସମସ୍ତେ ଭଲ ଅଛନ୍ତି। ଭାଉଜ, ତମେ ଯଦି ଖରାପ ନ ଭାବିବ, ତାହେଲେ ମୁଁ ତମକୁ ଗୋଟେ କଥା କହିବି। ତମେ ମୋର ଗୋଟିଏ ବୋଲି ନଣନ୍ଦ, ତମ କଥାକୁ ମୁଁ କେବେ ଖରାପ ଭାବି ପାରିବି? କଣ କହୁଛ କୁହ। ଭାଉଜ, ମୋ ମା ମରିବାର 5 ବର୍ଷ ହେଇଗଲାଣି। ତା କଥା ମୋର ସବୁଦିନ ମନେ ପଡୁଛି। ତମେ ତାର ଗୋଟେ ଶାଢୀ ମତେ ଦେଇପାରିବ? ମତେ ସେ ଶାଢୀ ଦେଖିଲେ ଲାଗିବ ମୋ ମା ଯେମିତି ମୋ ପାଖରେ ସବୁବେଳେ ଅଛି। ଆଉ ମୁଁ ସେ ଶାଢୀ କି ମୋର ସନ୍ତକ କରିକି ରଖିବି। ଏଇ ଗୋଟେ କଥା। ଏମିତିରେ ବି ସେ ଶାଢୀ ସବୁ ମୁଁ ଭିକାରିକି ଦେଇ ଦେଇଥାନ୍ତି। ତମେ ଯଦି ନବାକୁ ଚାହୁଁଛ, ସେଥିରୁ ଭଲ ଭଲ ବାଛିକିନା ନେଇଯାଅ। ବାକି ତକ ଶାଢୀ ସବୁ ମୁଁ ଭିକାରିକି ଦେଇଦେବି। ଭାଉଜ, ତମେ ସେ ଶାଢୀ କି ଭିକାରିକି କାହିଁକି ଦବ? ମାର ତ ବହୁତ ଭଲ ଭଲ ଦାମିକିଆ ଶାଢୀ। ତମକୁ ଯୋଉଟା ଭଲ ଲାଗୁଛି, ତମେ ସେଇଟା ରଖିଦିଅ। ଆଉ ଯୋଉଟା ତମକୁ ଭଲ ନ ଲାଗୁଛି, ସେଇଗୁଡାକ ତମେ ମତେ ଦେଇଦିଅ। ଦେଖ ରାନୁ, ତମ ମା ମରିବାର 5 ବର୍ଷ ହେଇଗଲାଣି। କୌଣସି ମଲା ଲୋକର ଶାଢୀ ମୁଁ ପିନ୍ଧି ପାରିବିନି। ମତେ ଭାରି ଡର ଲାଗିବ। ତମର ଯଦି ଦରକାର ଅଛି ନିଅ, ନହେଲେ ମୁଁ ତାକୁ ଭିକାରିକି ସବୁ ଦେଇଦେବି। ଭାଉଜ, ଇଚ୍ଛା ନଥିଲେ ବି ଗୋଟେ କଥା ପଚାରୁଛି। କୁହ। ମାର ତ 5 ଭରିର ସୁନା ଥିଲା, ଆଉ ସିଏ ବି ମଲା ବେଳେ ବେକରେ ଗୋଟେ ଚେନ୍ ଆଉ କାନରେ ଗୋଟେ କାନଫୁଲ ଲଗେଇଥିଲା। ସେ ସବୁ ସୁନା ମୁଁ ଗଡରେଜ ଭଲ ଭାବରେ ସାଇତି କରିକିନା ରଖିଛି ଲକର ଭିତରେ। ତମେ ଗୋଟେ କାମ କର ଭାଉଜ, ମାର ସବୁ ଶାଢୀ ସାଙ୍ଗରେ ତାର ଯେତକ ସୁନା ଗହଣା ଅଛି, ତାକୁ ସବୁ ତମେ ମତେ ଦେଇଦିଅ। ତମେ ତ ଜାଣିଛ, ଆଜିକାଲି ସୁନାର ଯୋଉ ଭଳିଆ ଦାମ ହେଲାଣି, ମୁଁ ତାକୁ ତମକୁ ଦେଇପାରିବିନି। ହଁ, ଆଉ ସେ ସବୁ ମୋ ଶାଶୁଙ୍କର ଶେଷ ସ୍ମୃତି। ମୁଁ ତାକୁ ସନ୍ତକ କରି ରଖିବି। ହଁ, ମୋ ଶାଶୁ ନଥିଲେ, ସେ ମୋର ମା ଥିଲେ। ମୋ ଶାଶୁଙ୍କ ଜିନିଷ ମୁଁ ତମକୁ ଦେଇପାରିବିନି। ଭାଉଜ, କେତେ ଆଶ୍ଚର୍ଯ୍ୟ କଥା ନା, ମାର ଶାଢୀ ପିନ୍ଧିବାକୁ ତମକୁ ଡର ଲାଗୁଛି, କିନ୍ତୁ ମାର ସୁନା ଗହଣା ପିନ୍ଧିବା ପାଇଁ ଆଉ ରଖିବା ପାଇଁ ତମକୁ କିଛି ବି ଡର ଲାଗୁନି। ହଉ, ଛାଡ ସେ ସବୁ କଥା। ଭାଉଜ, ମାର ଶାଢୀ ଆଉ ଯୋଉ ଜିନିଷ ତମେ ମାର ରଖିବାକୁ ଚାହୁଁନ, ପ୍ରତ୍ୟେକ ତମେ ମଣିଷ ତାକୁ ସବୁ ମତେ ସମ୍ପର୍କର ଦେଇଦିଅ। ମହତ୍ଵକୁ ଜାଣିବା ଦରକାର। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।